Hello students, welcome to my channel Gaurang Sir Education class. Today we are going to discussing about economics topic, welfare definition. କଲ୍ୟାଣକାରୀ ସଂଜ୍ଞା କାହାକୁ କୁହାଯାଏ, ଆଜି ଆମେ ଡିସ୍କସନ୍ କରିବା। ଆଡାମ ସ୍ମିଥ୍, ଯିଏକି ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ, ତାଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରର ଯେଉଁ ସମ୍ପଦ ସଂଜ୍ଞା ପ୍ରତ୍ୟାଖ୍ୟାତ ହେବା ପରେ, ସମାଲୋଚିତ ହେବା ପରେ, ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ଼ ମାର୍ଶାଲ ଅର୍ଥନୀତିର ଏକ ନୂତନ ସଂଜ୍ଞା ପ୍ରଦାନ କଲେ। 1890 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ, ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ସେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କଲେ, ତାହା କଲ୍ୟାଣକାରୀ ସଂଜ୍ଞା ହିସାବରେ ପ୍ରସିଦ୍ଧି ଲାଭ କଲା। ତେଣୁ ମାର୍ଶାଲଙ୍କ ଭାଷାରେ କଲ୍ୟାଣକାରୀ ସଂଜ୍ଞା କ'ଣ? ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ମାନବ ସମାଜର ଦୈନନ୍ଦିନ କାର୍ଯ୍ୟାବଳୀ, ସାଧାରଣ କାର୍ଯ୍ୟାବଳୀକୁ ଅର୍ଥଶାସ୍ତ୍ର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ହୁଏ ଏବଂ ତାହାକୁ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ଥାଏ। ଏହା ହିଁ ହେଉଛି ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞା। ଅର୍ଥାତ୍ ମାନବର କଲ୍ୟାଣ ସାଧନ ପାଇଁ କିମ୍ବା ମାନବର ଅଭାବର ପରିତୃପ୍ତ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ ମାନବ କାର୍ଯ୍ୟାବଳୀର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତେଣୁ ଏହା ହିଁ ଥିଲା ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞା। ଅର୍ଥାତ୍ କ'ଣ ନା, ମାନବର ଅଭାବ ପୂରଣ କରିବା ପାଇଁ ଭୌତିକ ବସ୍ତୁର ଆମେ ପ୍ରାପ୍ତି କରିବା ଆଉ ତାହାର ବ୍ୟବହାର କରିବା, ଏହା ହିଁ ହେଉଛି କଲ୍ୟାଣକାରୀ ସଂଜ୍ଞା। ତେଣୁ ଆଜି ଆମେ ଏଇ ଯେଉଁ କଲ୍ୟାଣକାରୀ ସଂଜ୍ଞା ଆଲୋଚନା କଲେ, ଏହାରି ଉପରେ ପରୀକ୍ଷାରେ କୋଶ୍ଚେନ୍ ଆସିପାରେ। କ'ଣ କୋଶ୍ଚେନ୍ ଆସିବ? ପ୍ରାୟତଃ 1 ମାର୍କିଆ ହିଁ କୋଶ୍ଚେନ୍ ଆସେ ପରୀକ୍ଷାରେ। କ'ଣ ଆସିବ ନା, କଲ୍ୟାଣକାରୀ ସଂଜ୍ଞା କେଉଁ ଅର୍ଥନୀତିଜ୍ଞ ପ୍ରଦାନ କରିଥିଲେ ବା କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଉତ୍ତର କ'ଣ ହେବ ନା, ଆଲଫ୍ରେଡ଼ ମାର୍ଶାଲ। ଆଲଫ୍ରେଡ଼ ମାର୍ଶାଲ ହିଁ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ନହେଲେ କୋଶ୍ଚେନ୍ ମୋଡ଼ିଫାଏଡ଼୍ ହେଇଯିବ, ବୁଲେଇକି ଆସିବ। କ'ଣ ଆସିବ? ଆଲଫ୍ରେଡ଼ ମାର୍ଶାଲ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ତ ଆନ୍ସର୍ କ'ଣ ହେବ ନା, କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ଆଲଫ୍ରେଡ଼ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ଏଇ ଦୁଇଟା କୋଶ୍ଚେନ୍ 1 ମାର୍କିଆ ଆସିବ। ତେଣୁ ପରୀକ୍ଷାରେ ନିଶ୍ଚିତ ଭାବରେ ଯଦି ଏଇ କୋଶ୍ଚେନ୍ଟି ଆସେ, ତେଣୁ ମୋର ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ଏହାକୁ କରିପାରିବ। ତେଣୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଏଇ ଭିଡ଼ିଓଟି ସମସ୍ତଙ୍କର ସାହାଯ୍ୟ କରିବ ପଢ଼ାରେ। ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।